ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉତ୍ସବ ଆଜିଠାରୁ ଶରଧାବାଲିଠାରେ ଆରମ୍ଭ ହୋଇଛି। ଏହା ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ଷ ଏକ ଉପଲବ୍ଧି ଅନେକ ନାମରେ ଆୟୋଜିତ ଏହି ଉତ୍ସବକୁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିଛନ୍ତି ବୋଲି ସେ କହିଥିଲେ। ବର୍ତ୍ତମାନର ସରକାର ଲୋକଙ୍କ ସରକାର, ଲୋକମାନଙ୍କ ହିତ ତଥା ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସରକାର ଆସିବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ମହାପ୍ରଭୁଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା, ରତ୍ନଭଣ୍ଡାର ଖୋଲା ଓ ମରାମତି, ସୁଭଦ୍ରା ଅର୍ଥ ପ୍ରଦାନ, କୃଷକମାନଙ୍କୁ ଇନପୁଟ୍ ସବସିଡି, ଆୟୁଷ୍ମାନ ଆରୋଗ୍ୟ କାର୍ଡ ପ୍ରଦାନ, ସିଏମ୍ କିଷାନ ଅର୍ଥ ପ୍ରଦାନ, ନିଯୁକ୍ତି ବୟସ ସୀମା 32ରୁ 42କୁ ବୃଦ୍ଧି, ଶିକ୍ଷା, ପଛୁଆ ବର୍ଗକୁ ସାମାଜିକ ନ୍ୟାୟ ପ୍ରଦାନ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଚିବାଳୟରେ ପ୍ରବେଶ ବ୍ୟବସ୍ଥା ଇତ୍ୟାଦି କରିଛନ୍ତି। ପୁରୀକୁ ଐତିହ୍ୟ ସହର କରିବା ପାଇଁ ବିମାନ ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ ସହ ସଡ଼କ ଓ ରେଳପଥର ବିକାଶ ହୋଇଛି। ଅସ୍ତରଙ୍ଗ ବନ୍ଦର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। 6 ଲକ୍ଷ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ସେହିପରି ଅଭିଯୋଗ ଶୁଣାଣିକୁ ସୁଦୃଢ଼ କରାଯାଇଛି। ମୋଟ 10,894 ଅଭିଯୋଗ ମଧ୍ୟରୁ 9,388 ଅର୍ଥାତ୍ 86% ଭାଗର ସମାଧାନ କରାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା'ମାନଙ୍କୁ ସାମିଲ କରାଯାଇଛି। ଶିଳ୍ପ କ୍ଷେତ୍ରରେ ଦ୍ରୁତ ବିକାଶ ଲାଭ କରିବା ସହ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନରେ ସହାୟକ ହୋଇଛି। ପ୍ରତି ବ୍ଲକରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ସହ ଏଆଇ ଟେକ୍ନୋଲୋଜି ପାଇଁ ନୀତି ପ୍ରଣୟନ ହୋଇଛି ବୋଲି କହିବା ସହ ଆଗାମୀ ଦିନରେ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀକୁ ପ୍ରାରମ୍ଭରେ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ସହ ପରିଦର୍ଶନ କରିଥିଲେ। ଏଇ ଯୋଉ ଆମର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି ଯୋଉ ସୁଭଦ୍ରା ଯୋଜନା, ଦେଖନ୍ତୁ ଆଗରୁ ଏମିତି କିଛି ଯୋଜନା ଥିଲା କି ଆପଣମାନେ ଜାଣିନଥିଲେ, ଆମେ ବି ଜାଣିନଥିଲୁ ସୁଭଦ୍ରା ଯୋଜନା। ଏଇ ଯୋଉ ସୁଭଦ୍ରା ଯୋଜନାକୁ ନେଇକି ମା ମାନେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜି ତାଙ୍କର ନିଜ ନିଜର ଘରର ହାତ ତିଆରି ଜିନିଷ ଯୋଉ ବାହାରକୁ ବିକ୍ରି କରୁଛନ୍ତି, ସେଥିପାଇଁ ଆମେ ବି ଆଜି ବହୁତ ଖୁସି ଅଛୁ। ସେଇ ଜିନିଷ ସେମାନେ ଆଗକୁ ପ୍ରକାଶ କରିପାରୁନଥିଲେ। ଆମେ ଘରେ ଏଇ ମା ବର୍ତ୍ତମାନ ଆସିଛନ୍ତି ଗୋପରୁ, ଏ ମା ଘିଅ କରିଛନ୍ତି, ଆଙ୍କ ଦ୍ୱାରା ବହୁତ ଲୋକ ବହୁତ ଘିଅ ନେଇଛନ୍ତି। ମାତ୍ର ସିଏ ଏମିତି ଗୋଟେ ଅନୁଷ୍ଠାନର ଗୋଟେ ଷ୍ଟଲରେ ଠିଆ ହେଇ ନିଜେ ଆଜି ବିକ୍ରି କରୁଛନ୍ତି। ଆଜି ନିଜର ପ୍ରାପ୍ୟ ମୂଲ୍ୟ ସେ ଜାଣିପାରୁଛନ୍ତି ଯେ ଗୋଟେ ନାରୀ ସବୁ କରିପାରେ। ଆଜ୍ଞା, ଆମେ ଇଏ ଗୋପଶ୍ରୀ ଏଣ୍ଟରପ୍ରାଇଜରଟାକୁ ଆମେ 200 250 ଜଣ ମା ମାନଙ୍କୁ ନେଇକିରି ଆମେ ଗୋଟେ କ୍ଲଷ୍ଟର କରିଛୁ। ସେ କ୍ଲଷ୍ଟରରେ ଆମର ଦେଶୀ କ୍ଷୀର, ଆମେ ଦେଶୀ ଗାଈର କ୍ଷୀର ଏବଂ ମା ମାନଙ୍କଠୁ କଲେକ୍ସନ କରି ଆମେ ତାକୁ ବ୍ରାଣ୍ଡିଂ କରିକି ନିଜେ ହାତରେ ଘିଅଟାକୁ ମାରିକିରି ଘିଅଟାକୁ ନିଜେ ପ୍ୟାକିଂ କରିକିରି ଆମେ ବିଭିନ୍ନ ସ୍ତରୀୟରେ, ବିଭିନ୍ନ ଷ୍ଟଲରେ, ସୁଭଦ୍ରା ଷ୍ଟଲରେ ବିଭିନ୍ନ ଜାଗାରେ ଆମେ ଲଗେଇ ପାରୁଛୁ।